ଲମ୍ବା ଠକେଇ। କଣ୍ଟ୍ରାକ୍ଟରକୁ ଲେବର ଦେବା ନାଁରେ 66,000 ଲୁଟ। କ୍ରିପ୍ଟୋ କରେନ୍ସି ଠକେଇକୁ ନେଇ ଚିନ୍ତାରେ ସାଇବର ପୁଲିସ। ଆପଣଙ୍କୁ କନଷ୍ଟ୍ରକ୍ସନ କାମ ପାଇଁ ଲେବର ଆବଶ୍ୟକ କି? 5,000 ଟିକେଟ ପାଇଁ ଆଡଭାନ୍ସ ପଠାନ୍ତୁ। ମୁର୍ଶିଦାବାଦରୁ ଲେବର କର୍ମଚାରୀ ଯାଇ ଭୁବନେଶ୍ୱରରେ ପହଞ୍ଚିବେ। କିଛି ଏଭଳି କଲ୍ ଆସିଥିଲା ଏ କ୍ଲାସ କଣ୍ଟ୍ରାକ୍ଟର ନିତ୍ୟାନନ୍ଦ ପାଢ଼ୀଙ୍କୁ। ଏହାପରେ ସେ ପ୍ରଥମେ 5,000 ଓ ପରେ ଲେବର ପିଛା ଖର୍ଚ୍ଚ ବାବଦକୁ ଆଉ 15,000 ଟଙ୍କା ପଠାଇଲେ। ତେବେ କିଛି ସମୟ ପରେ ଟ୍ରେନ୍ରେ ସିଲିଣ୍ଡର ଆଣୁଥିବା ଯୋଗୁଁ GRP ପୋଲିସ ଆବୁଡ଼ାରେ ପଡ଼ିଯାଇଥିବା କହି ଫାଇନ୍ ବାବଦରେ 33,000 ଟଙ୍କା ମାଗିଥିଲେ ଠକ। କଣ୍ଟ୍ରାକ୍ଟର 33,000 ପଠାଇ ସାରିବା ପରେ ଟ୍ରାନ୍ଜାକ୍ସନ୍ ଲିମିଟ୍ ସରିଯାଇଥିବା କହି ଆଉ 13,000 GRP ଅଧିକାରୀଙ୍କ ଆକାଉଣ୍ଟକୁ ପଠାଇବାକୁ କହିଥିଲେ। ସମସ୍ତ ଟଙ୍କା ଦେଇସାରିବା ପରେ କିଶନଗଞ୍ଜ ଷ୍ଟେସନରେ ମାଜିଷ୍ଟ୍ରେଟ ତଦନ୍ତ ଚାଲୁଥିବା କହି ଆଉ 30,000 ଟଙ୍କା ମାଗିଥିଲା ଠକ, ଯାହା ନିତ୍ୟାନନ୍ଦଙ୍କୁ ସନ୍ଦେହରେ ପକାଇଥିଲା। ପରେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏମାନେ ଏତେ ରିଏଲିଷ୍ଟ, ମୁଁ ଯେହେତୁ ମାନେ କଣ୍ଟ୍ରାକ୍ଟର ଗୋଟେ, ଲୋକଙ୍କ ସହିତ ମୁଁ ଡିଲ୍ କରି ଆସୁଛି। ଲୋକମାନେ ଯେମିତି ବଙ୍ଗାଳୀ ଲୋକ ମାନେ ସ୍କିଲ୍ଡ ଲୋକ କଥାବାର୍ତ୍ତା କରନ୍ତି, ସେ ଟାଇପ୍ର ସେମାନେ କଥାବାର୍ତ୍ତା କରିଥାନ୍ତି, ସେ ଟାଇପ୍ର କାମ ଥାନ୍ତି, ସେ ଟାଇପ୍ର ମୂର୍ଖ ଲୋକ ଭଳିଆ କଥାବାର୍ତ୍ତା କରୁଥାନ୍ତି। ଆଉ ଏଇ ଆକାଉଣ୍ଟ, ଯେଉଁ ଆକାଉଣ୍ଟକୁ ପଠାଇଥିଲି ସେମାନେ ଆମେ ଜାଣିପାରିଲୁ ସେଇଟା ରାଉରକେଲା ବ୍ରାଞ୍ଚ ବୋଲି, ସେଇଟା ଆକ୍ଚୁଆଲି ୱେଷ୍ଟବେଙ୍ଗଲ ନୁହଁ, ରାଉରକେଲା ବ୍ରାଞ୍ଚ। ତ ମ୍ୟାଡ଼ାମ୍ ବି କହିଲେ କି ସେ ଆକାଉଣ୍ଟକୁ ନେଇକିରି ତାଠୁ ଆମେ ସୂତ୍ର ଧରିକିରି ଆକାଉଣ୍ଟ ହୋଲ୍ଡର୍କୁ ଧରିକିରି ଆଗକୁ ବଢ଼ିବା, ପ୍ଲସ୍ ଯେଉଁ ମୋବାଇଲ ନମ୍ବରଟା ଅଛି ତାକୁ ବି ଚେଷ୍ଟା କରିବି, ତାକୁ ଟ୍ରାକ୍ କରିକିରି ତାକୁ ପିନ୍ ପଏଣ୍ଟ କରି ଆଗକୁ ବଢ଼ିବା ପାଇଁ ସେମାନେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମକୁ ଦେଇଛନ୍ତି। ସେ ଲୋକଙ୍କର ରିପୋର୍ଟ ଉପରେ ଗୋଟେ ଇନକ୍ୱାରି ଚାଲିଛି, କନ୍ସର୍ନ ବ୍ୟାଙ୍କକୁ ମେଲ୍ କରାହେଇଛି, ଯେଉଁ ଆକାଉଣ୍ଟକୁ ପଇସା ହେଇଛି ସେ ପଠେଇବାରେ ଜାଣିବା ପାଇଁ, ଏବଂ କନ୍ସର୍ନ ମୋବାଇଲ ଅଥରିଟିକୁ ମଧ୍ୟ ମେଲ୍ କରାହେଇଛି, ମୋବାଇଲ ନମ୍ବର, KYC, କ୍ୟାପ୍ ଆଦି ଜାଣିବା ଲାଗି। ଦିନକୁ ଦିନ ସାଇବର ଠକଙ୍କ ଠକେଇ ତରିକା ବଦଳୁଥିବା ବେଳେ କ୍ରିପ୍ଟୋ କରେନ୍ସି ଓ ବିଟ୍ କଏନ୍ ଜରିଆରେ ସାଇବର ଠକେଇ ସାମ୍ନାକୁ ଆସିଛି। ପ୍ରଥମେ ସୋସିଆଲ ମିଡ଼ିଆରେ ଲିଙ୍କ ଜରିଆରେ ଆପ୍ ଡାଉନଲୋଡ୍ ପରେ ଲୋକେ ଆଇଡି ତିଆରି କରି ଟଙ୍କା ଇନଭେଷ୍ଟ କରୁଛନ୍ତି। କେବେ ବିଟ୍ କଏନ୍ର ଭ୍ୟାଲୁ ଅଧିକ ରହିଛି ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅପଡେଟ୍ କରାଯାଉଛି। ତେବେ ଅଧିକ ଟଙ୍କା ଜମା ହୋଇସାରିଥିବା ଦେଖି ଟଙ୍କା ଉଠାଇବାକୁ ଚାହିଁଲା ବେଳକୁ ବନ୍ଦ ହୋଇଯାଉଛି ଆକାଉଣ୍ଟ। ଏଭଳି 19,00,000 ଟଙ୍କାର ଠକେଇ ହେବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ତେବେ ଏଭଳି ଠକେଇର ତଦନ୍ତ ପାଇଁ ଏକ୍ସପର୍ଟଙ୍କ ସହାୟତା ନିଆଯିବ ବୋଲି କହିଛି ପୋଲିସ। ହଁ, ବିଟକଏନ୍ କ୍ରିପ୍ଟୋକରେନ୍ସି ରିଲେଟେଡ୍ କେତୋଟି ରିପୋର୍ଟ ଆମ ପାଖରେ ହେଇଛି ବର୍ତ୍ତମାନ ସୁଦ୍ଧା, ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି, ତା'ର ରେଜଲ୍ଟ ଆସିନାହିଁ କିଛି ସେମିତି। କାରଣ ଯେଉଁ ଆକାଉଣ୍ଟ ମାନେ ଡାଇରେକ୍ଟ ଆକାଉଣ୍ଟରେ ଯେହେତୁ ଏଇଟା ଟ୍ରାନ୍ସଫର୍ ହେଉନାହିଁ, କୌଣସି ଆପ୍ ଜରିଆରେ ଟ୍ରାନ୍ସଫର୍ ହେଉଛି, ତେଣୁ ଏଥିରେ ଆମକୁ ଏକ୍ସପର୍ଟମାନଙ୍କର ସହାୟତା ଦରକାର ପଡ଼ିବ। ବିଟକଏନ୍ ଜରିଆରେ ଠକେଇ ବୃଦ୍ଧି ପାଉଥିବା ବେଳେ ବାହାର ଦେଶ ଲିଙ୍କ ଥିବାରୁ ଟଙ୍କା ଫେରାଇ ଆଣିବା ସାଇବର ପୋଲିସ ପାଇଁ କାଠିକର ପାଠ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।